તો અમે આજે માણોતરી મેળા, તો એ હજુ માણોતરી મેળાનો વ્યૂ. ଆଗରେ ଆମ କାକି ଚାଲିଛନ୍ତି, ତମେ ଡର ଡରି ଓହ୍ଲଉଛ କି? ତ ଆମର କାକି ଟିକେ ଡରକି ସେଥିପାଇଁ ଡର ଡରି ଓହ୍ଲଉଛନ୍ତି. ତ ଏଇ ଦେଖନ୍ତୁ ମେଳା, ଚାରିଆଡ଼େ ମେଳା ହେଇ ବସିଛି. ଆଗରେ ଆମର ଦେଖିପାରୁଥିବେ ଆଜି ଯାତ୍ରା ପଡ଼ିଛି, ଯାତ୍ରା ସିଏ ଶ୍ରୀ ବିଶ୍ୱ ଦରବାର. ଆମେ ହେ ଫ୍ୟାମିଲି ମେମ୍ବର ଆଇଛେ।